ଅଳିଆ ପାହାଡ଼ ପାଇଁ ହୀନସ୍ଥାନ, ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ପୌର ଅଧିକାରୀ, ଜିଲ୍ଲାପାଳଙ୍କୁ ଚିଠି ଲେଖିବି ଫଳ ଶୂନ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ 22 ନମ୍ବର ୱାର୍ଡ଼ର। ଦେଖନ୍ତୁ କିଭଳି ଗଦା ହୋଇଛି ଅଳିଆ। ୱାର୍ଡବାସୀଙ୍କ ବିରୋଧ ସତ୍ତ୍ୱେ ଏଠାରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ପ୍ରତିଷ୍ଠା କରିଥିଲେ ପୌରପାଳିକା। ପ୍ରତ୍ୟେକ ଦିନ ଏହି ସେଣ୍ଟରକୁ 4ଟି ୱାର୍ଡ଼ର ଅଳିଆ ଆବର୍ଜନା ଆସିଥାଏ। କମ୍ପୋଷ୍ଟ ପାଇଁ ଯାହା ଯେମିତି ବ୍ୟବହାର ହୋଇ ଅବଶିଷ୍ଟ ଏହିଠାରେ ଗଦାଇ ଦିଆଯାଏ। ସାମାନ୍ୟ ଟିକେ ପବନ ହେଲେ ମଧ୍ୟ ସାରା ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ମ୍ୟୁନିସିପାଲିଟି ବାରମ୍ବାର ଏଠି ଗୋଟେ ଡମ୍ପ ୟାର୍ଡ଼ କରିଛି, ଯାଦ୍ୱାରା ବିଭିନ୍ନ ମାନେ ଏତେ ଉତ୍କଟ ଗନ୍ଧ ଏଠୁ ବାହାରୁଛି, ଆମେ ଏଠି ରହିପାରୁନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଷ୍ଟିଲ୍ ଦେନ୍ ସେ ଏଠି ପକେଇ ଚାଲିଛନ୍ତି। ଆମେ କଲେକ୍ଟରଙ୍କୁ ଏ ବାବଦରେ ଜଣାଇଛୁ, ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ଏଇ ଜାଗାଟି ପରିଷ୍କାର ପରିଚ୍ଛନ୍ନ ହେଉ, ଏଠି କୌଣସି ଡମ୍ପ ୟାର୍ଡ଼ ନ କରାଯାଉ। ଅଳିଆ ଆବର୍ଜନା ଗଦା ହେଉଛି, ସେ ତ ବହୁତ ଦୁର୍ଗନ୍ଧ ବାହାରୁଛି, ଆମେ ରହିପାରୁନୁ, ଘରେ ମଧ୍ୟ ସ୍ମେଲ୍ ଯାଉଛି। ତେଣୁ ଆମେ ନିବେଦନ କରୁଛୁ ଏଠାରେ ଆଉ ଅଳିଆ ଆବର୍ଜନା ଉଠାଇ ଦିଅନ୍ତୁ। ପୌର ପରିଷଦ ଗଠନ ହୋଇନଥିବା ସମୟରେ ଏହାକୁ ନିର୍ମାଣ କରାଯାଇଥିଲା, ସେତେବେଳେ ଅଳିଆ ପକାଇବାକୁ ଲୋକେ ଏହାକୁ ବିରୋଧ କରୁଥିଲେ। ବର୍ତ୍ତମାନ ଅଳିଆ ଠିକ୍ ସମୟରେ ପଡ଼ୁନଥିବାରୁ ପାହାଡ଼ ଭଳି ଗଦା ହୋଇଛି, ଦୀର୍ଘ ଦିନ ହେବ ସେମିତି ପଡ଼ି ରହୁଛି। ତାକୁ ବହୁତ ଗନ୍ଧ ସ୍ମେଲ୍ ହେଉଛି, ଏଠି ଆମେ ଘରେ ରହିପାରୁନୁ ଦିନସାରା ଏତେ ଗନ୍ଧରେ, ବି ଆମେ ଘରକୁ ବି ଗନ୍ଧ ପଳାଇ ଆସୁଛି। ତେଣୁ ଏଇ ବାଟେ ଯିବା ଆସିବା ବି କଲାବେଳକୁ ଗନ୍ଧ ହେଉଛି। ତେଣୁ ଟୋଟାଲି ଆମେ ବୟସ୍କ ଲୋକ, ଆମକୁ ରୋଗ ବିଭିନ୍ନ ପ୍ରକାର ଗ୍ରାସ କରୁଛି, ତେଣୁ ଶୀଘ୍ର ଟିକେ ଉଠାଯାଉ। ଆମେ ପଟେ ଯିବା ଆସିବା କରିବା, ବଜାର ଘାଟ କତିରୁ ମନ୍ଦିର ଫନ୍ଦିର ସବୁଆଡ଼ୁ ଯାଉଛୁ, ଆମର ବହୁତ ଅସୁବିଧା ହେଉଛି। ସେ ଗନ୍ଧରେ ଆମେ ଘରେ ବସିପାରୁନୁ, ଛୁଆଙ୍କୁ ସବୁ ଡାଇରିଆ ବାନ୍ତି, ଝାଡ଼ା ବାନ୍ତି ପ୍ରାୟ ଛୁଆଙ୍କୁ ଆମର ଏଠି। ଆଉ ଆମେ ଏଠି ଯିବା ଆସିବା କରିବୁ, ଆମେ ଯେହେତୁ ଏଠି ଗୋଟେ ଘର କରିକି ମହାବୀର ନବଘର ଦେଲୁଣି ନାଁଟା, ତାହେଲେ ଆମେ ଏଠି ରହିଲୁଣି ବାସିନ୍ଦା ହେଇକି, ଆମେ କେମିତି କ'ଣ ଏଠି ଚଳିବୁ? ଆଉ ଛୁଆଙ୍କୁ ବେମାର କରି ରଖିବୁ ସରକାର ପାଇଁ କ'ଣ ପଦକ୍ଷେପ? ଆମେ ଆଗରୁ ବି କହିଛୁ ଏ ଜିନିଷ ଉଠା, ଏଠି ଗନ୍ଧ କାହିଁକି ହେଉଛି? ସେ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଉ ଗୋଟେ ଲିଖିତ ଆକାରରେ ବି ଦେଇଛୁ, ଆଉ ଏବେ ଚାହୁଁଛୁ ଆମେ ଆମ ସରକାରଙ୍କୁ ଅନୁରୋଧ, ଆମର ଏଠି ଅଳିଆ ଡଷ୍ଟବିନ୍ ଉଠାଯାଉ। ଆମର ଏଠି ସମାଜର ଜାଗା ଅଛି, ବହୁତ ଲୋକ ଏଠି ବସବାସ କରୁଛନ୍ତି, ମ୍ୟୁନିସିପାଲିଟି ଜବରଦସ୍ତି ଡମ୍ପ ୟାର୍ଡ଼ କରି ଲୋକଙ୍କୁ ଦୁର୍ଗନ୍ଧରେ ରଖେଇ ଦେଉନି। ଆମେ ବି ମନ୍ତ୍ରୀଙ୍କୁ କହିଥିଲୁ, ଚେୟାରମ୍ୟାନ୍ଙ୍କୁ କହିଥିଲୁ, କହିବା ସତ୍ତ୍ୱେ ବି କେହି ଯିଏ ଡମ୍ପ ପ୍ୟାଡ଼ର ଅଛନ୍ତି ଓନର ସେମାନେ କିଛି ବୁଝୁନାହାନ୍ତି, ଅଳିଆ ଆବର୍ଜନା କରି ଗନ୍ଧରେ ନାକ ଫାଟିଯାଉଛି। ଡମ୍ପ ପ୍ୟାଡ଼ରୁ ଉଠିଯିବା ଦରକାର, ଆମର ଆଉ କିଛି ଦରକାର ନାହିଁ। ହାଟଟା ଯେହେତୁ ପାଖରେ ରହୁଛି, ବହୁତ ଲୋକ ବସବାସ କରୁଛନ୍ତି, ବେପାର କରୁଛନ୍ତି, ସେଥିପାଇଁ ଏଠି ଲୋକ ବସିପାରୁନାହାନ୍ତି ନା ହାଟରେ ବି। ଏନେଇ ପର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବେ ଅଧିକାରୀଙ୍କ ନଜର ଏହା ଉପରେ ପଡ଼ୁଛି ଓ ଅଳିଆ ଉଠୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।